ଏଥିରେ ଆମର ଯୋଜନା ଅନୁସାରେ ଆମେ ପ୍ରତ୍ୟେକ ପଞ୍ଚାୟତ ସ୍ତରରୁ ପ୍ରି କାଉନ୍ସିଲିଂ କ୍ୟାମ୍ପ କରିଥିଲୁ। ସେଥିରୁ 174 ଜଣ ପିଲା ମୋବିଲାଇଜ ହୋଇଥିଲେ। ଆଜି ପାଖାପାଖି 150 ଉର୍ଦ୍ଧ୍ୱ ପିଲା ଆମର ନିଜର ନାମ ପଞ୍ଜୀକରଣ କରିଛନ୍ତି ଏବଂ ତାଲିମରେ ଯିବା ପାଇଁ ପିଆଇଙ୍କ ସହିତ ଟ୍ରେନିଂ କରିଛନ୍ତି। ନିହାତି ସାର୍, ଏବେ ଆମର ଯାହା ପୂର୍ବ ବର୍ଷ ଯେଉଁ ପିଲାମାନେ ଯାଇଥିଲେ ସେମାନଙ୍କ ଭିତରୁ ପିଲାମାନେ କିଛି ଜଣ ଆସିଥିଲେ, ନିଜର ଏକ୍ସପିରିଏନ୍ସ ସେୟାରିଂ କରୁଛନ୍ତି। ଏଥର ତ ନୂଆ ପିଲା ଯେଉଁମାନେ 18 ବର୍ଷରୁ ଉର୍ଦ୍ଧ୍ୱ ବେକାର ଯୁବକ ଯୁବତୀ ଅଛନ୍ତି, 18ରୁ 35 ବର୍ଷ, ସେଇମାନେ ହିଁ ନିଜର ନାମ ପଞ୍ଜୀକରଣ କରୁଛନ୍ତି। ଭଲ ସ୍କିମ୍ ମାନ ପାଇଛି, ଯେମିତି ଓଡ଼ିଶା ଭିତରେ ହେଉ ଓଡ଼ିଶା ବାହାରେ ହେଉ ଆମକୁ ଟ୍ରେନିଂ ଦିଆଯିବ। ସେଟା ହେଉଛି 6 ମାସ ପ୍ଲସ୍ ରହୁଛି। ଆଉ ଯେମିତି DDU GKY ଆମକୁ ଏଇ ସ୍କିମ୍ଟା ଅପଲୋଡ଼ ହୋଇଛି। ଆଉ କେତେ ଆମକୁ ଟ୍ରେନିଂ ପାଇଁ ଅପରଚୁନିଟି ଯେଉଁ ମିଳୁଛି ସେଇଟା ଧନ୍ୟବାଦ ଆମ ରାଜ୍ୟ ସରକାର ଦେଉଛୁ। ଆଉ ଆମକୁ ଭବିଷ୍ୟତରେ କେମିତି ଆସିବ, ଭବିଷ୍ୟତ ଆମ ଉଜ୍ଜଳ କେମିତି ହେବ, ସେଥିପାଇଁ ଗଭର୍ଣ୍ଣମେଣ୍ଟ ଆମକୁ ଏଇ ଆପଣଙ୍କ ଏଠାରେ ବହୁତ ଯେଉଁମାନେ କମ୍ ପାଠ ପଢ଼ୁଛନ୍ତି କି 10th+2 ପାସ୍ କରିଛନ୍ତି ସେମାନଙ୍କ ପାଇଁ ଭଲ ସୁଯୋଗ ମିଳିଛି। ଓଡ଼ିଶା ବାହାରେ କିମ୍ବା ଓଡ଼ିଶା ଭିତରେ ନିଜର ସ୍କିଲ୍ ଡେଭଲପମେଣ୍ଟ ପାଇଁ କିମ୍ବା ବାହାରକୁ ଯାଇ କିଛି ନୂଆ ଜିନିଷ ଶିଖିବା ପାଇଁ ମିଳୁଛି। ଆସି ଯେଉଁମାନେ କିଛି ବା ଅଳ୍ପ କିଛି ଜାଣିଛନ୍ତି ସେମାନେ ବି ବହୁତ କିଛି ଜାଣିପାରୁଛନ୍ତି।